ହରାଇବି ସବୁ ଭୋଟ ଭାଇ ଯିଏ ଗାଁ ଭିତରୁ ପଶିବ ମୁଁ ଦେଖିବି। ସ୍ୱଚ୍ଛତା ନାଁରେ ମହାଦୁର୍ନୀତି, ଗରିବଙ୍କୁ ଧୋକା ଦେଇ କେନ୍ଦ୍ରର ଟଙ୍କା ଚଳୁ, ମୃତକଙ୍କୁ ବି ଛାଡ଼ିଲେନି, ଝୁଣ୍ଟିଲା ସ୍ୱଚ୍ଛ ଭାରତ ଅଭିଯାନ। ଏ ଦୃଶ୍ୟ ହେଉଛି ଚର୍ଚ୍ଚିତ ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଘବପୁର ପଞ୍ଚାୟତର। ପାଇଖାନା ନିର୍ମାଣ ନାଁରେ 70 ଜଣ ଗରିବ ହିତାଧିକାରୀ ଅର୍ଥ ହଡ଼ପ କରିନେଇଛି ଦଲାଲ। ସୂଚନା ଅଧିକାର ଆଇନର ତଥ୍ୟ କରିଛି ଏହି ମହାଦୁର୍ନୀତିର ଖୁଲାସା। ରାଘବପୁର, ପାଣ୍ଡିଆ, ପୋଦନା, ନରସିଂହପୁର ଆଦି ଗାଁରେ ବସବାସ କରୁଥିବା ଦଳିତ ଗରିବ ପରିବାରଙ୍କ ନାଁରେ ପାଇଖାନା ଅର୍ଥ ହରପ କରିଛନ୍ତି ଶାସକ ଦଳର କର୍ମୀ। ଗୋଟିଏ ପଟେ ସରକାରୀ ଅର୍ଥକୁ ଦଲାଲ ଅଧିକାରୀ ଚଳୁ କରୁଥିବା ବେଳେ ଅନ୍ୟପଟେ ଶୌଚାଳୟ ନଥିବାରୁ ଲୁଗା ଜରି ପାଲଟାଣି ଶୌଚ ହେଉଛନ୍ତି ଗରିବ ହିତାଧିକାରୀ। ମୋର ଅସୁବିଧା ହେଉଛି, ମୋ ଲାଟିନ୍ ନେଇକି ନେଇଥିଲେ 2000 ଟଙ୍କା ନେଇଥିଲେ, 2000 ଟଙ୍କା ନେଇଥିଲେ, କହିଲେ ତମକୁ ଲାଟିନ୍ ଦେବୁ, ଏ ଲାଟିନ୍ ଦେଇନାହାନ୍ତି, ଏଇ ଜରି ବାନ୍ଧିକିନା ଆମେ ରହିଛୁ, ସେଇଥିରେ ଚଳୁଛୁ, କାରବାର କରୁଛୁ। ହେଲା ଦିଲ୍ଲୀପ ସେଠି କହିଲେ ତମର ଲାଟିନ୍ ଆସିଛି, ଆଉ ଲାଟିନ୍ ଦିଅ, ତମେ ଡକ୍ୟୁମେଣ୍ଟ ଦିଅ, ଆମେ ଲାଟିନ୍ ଆଣିବୁ, ଆଉ 2000 ଟଙ୍କା ଦିଅ, ଆମେ ତମର ଲାଟିନ୍ କରିଦେବୁ। 2000 ଟଙ୍କା ନେଇଛନ୍ତି, ଆମେ ଡକ୍ୟୁମେଣ୍ଟ ନେଇଛନ୍ତି, ଡକ୍ୟୁମେଣ୍ଟ ଦେଇନାହାନ୍ତି ନା, 2000 ଟଙ୍କା ଫେରାଇନାହାନ୍ତି, ଲାଟିନ୍ ଆସିଲା, ଲାଟିନ୍ ତାଙ୍କର ନେଲେ ପଇସା। ଆମେ ଦାବି ରଖିଛନ୍ତି ଯେଉଁ 12000 ଲାଟିନ୍ ଆଇଥିଲା ଆମର, ସେ ଦେଇନାହାନ୍ତି, ଯେଉଁମାନେ ଗରିବ କରିପାରିନାହାନ୍ତି, ସେ ଯେଉଁ ସବୁ ଗାଁରେ ତ ଘରେ ଘରେ ଦେଇଗଲେଣି ଲାଟିନ୍ ଆସିକି, ସେ ବି କରୁନାହାନ୍ତି ଇଏ ଘରେ ଘରେ ଲାଟିନ୍ ଦେଇକି ବି ସୁଧା ଲୋକ ହଇରାଣ ହେଉଛନ୍ତି, ରାସ୍ତା କଡ଼ରେ ଏପଟେ ଯାଇ ହେବନି, ଏପଟରେ ଜମା ଆମ ଏପଟେ କାରବାର କରିହେବନି। ଆଉ ଲାଟିନ୍ ଆସି ସରକାର ଦେଉଛନ୍ତି, ଯେଉଁମାନଙ୍କର ଅଣ୍ଟି ପୁଟୁଛି ସେଇମାନଙ୍କ ନାଁରେ ଆସୁଛି, ସେଇମାନେ ଆମ ପଞ୍ଚାୟତକୁ ଯେଉଁ ଆସୁଛି ସେଇମାନେ ବି ତାକୁ ବି ଖାଇଦେଉଛନ୍ତି। ରାଘବପୁର, ମାଣ୍ଡିଆ, ପୋଦନା, ନରସିଂହପୁର ଆଦି ଗାଁରେ ବସବାସ କରୁଥିବା ଦଳିତ ଗରିବ ପରିବାରଙ୍କ ନାଁରେ ପାଇଖାନା ଅର୍ଥ ହଡ଼ପ କରିଛନ୍ତି ଶାସକ ଦଳର କର୍ମୀ। ପାଇଖାନା ଯୋଗାଇ ଦେବା ପାଇଁ 2000 ଟଙ୍କା ଅର୍ଥ ଅଗ୍ରିମ ଆଦାୟ କରାଯାଇଛି। ଖାଲି ସେତିକି ନୁହେଁ, ମାଣ୍ଡିଆ ଗାଁରେ ମୃତକଙ୍କ ନାଁରେ ମଧ୍ୟ ଅର୍ଥ ହଡ଼ପ ହୋଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଲୋକ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। 13 ମାସ ହେଲାଣି ପଇସା ନାହିଁ ନା, ମୁଁ ତାଙ୍କ ଘରେ ଯାଇ ମୁଁ ମାରେ, ମୁଁ ହେଇଯିବ ହେଇନି ତ ତୋର କରିଦେବି, ଏମିତି ସବୁ ଖେଳନ୍ତି ପଇସାରେ। ତାପରେ ରବିବାର ଦିନ ସନ୍ଧ୍ୟାରେ ମୁଁ ଗାଡ଼ି ଚଲାଏ, ତ ଗାଡ଼ି ଚଲାଇ ଫେରିଲା ବେଳେ ମୋତେ ଗାଁରେ କହିଲେ ଯେ ତୋ ଲାଟିନ୍ ଆସିଛି। ମୁଁ ଯାଇ ତାଙ୍କ ଘରେ ଯାଇ ପଚାରିଲାକୁ ସେ ଦେଖିଲାକୁ ନାହାନ୍ତି ଘରେ, ବସି ବସି ରାତି 11 ବେଳେ ଫେରିଲି, ତା ପରଦିନ ଭୋରୁ ଗଲି, ରାତି ଫେର ସେଇ 10:11 ବେଳେ ଆସିଲି, ଦିନମାନ ଆଉ ଦେଖା ନାହାନ୍ତି, ଫୋନ୍ କଲା ଫୋନ୍ ସୁଇଚ୍ ଅଫ୍ ଥିଲା। ଆଉ ଗୋଟେ ଆଜି 10 ବେଳେ ଫୋନ୍ କଲାବେଳକୁ ମୋତେ କହୁଛନ୍ତି କ'ଣ ନା, ଆଉ 2-4 ଦିନ ଯାଉ ତୋ ପଇସା ତୁ ନେଇଯିବୁ, ବ୍ୟସ୍ତ ହନ। ମୁଁ ଆଜ୍ଞା ଏଟେଟ ନିଜେ ବି ଏଟେଟ ଆପ୍ଲାଏ କରିଥିଲି, ମଗେଇଲା ପରେ ଦେଖିଲା ଆଜ୍ଞା ଏସବୁ ଘଟଣା, ଗରିବ ଲୋକ ତଣ୍ଟି ଚିପିଛି, ଖାଇଛି ସେ ଗରିବ ଲୋକ ଭାଙ୍ଗି ମୁଁ ଜଣେ ତମେ ଏମିତି ପଇସା ଖାଇଛି ବୋଲିକିରି, ତାପରେ ଆକ୍ସନ ମୁଁ କ'ଣ ଯା ମୋର ଯେଉଁମାନେ ଲାଟିନ୍ ଆଜ୍ଞା ଖାଇଛି ସେମାନେ ତ ଥାନା ଆସି ଆଜ୍ଞା ଫେରିଦେଲେ, ତାକୁ ସଜା ଦିଆଯାଉ, କଠୋର କଠୋର ଦଣ୍ଡ ବି ତାକୁ ଦିଆଯାଉ। ମୋର ତ କରିଥିଲା ଲାଟିନ୍ 12000 ଆଉ ଖାଇଦେଇଛି, ଏଇକିନା ମୋ ପୁଅକୁ କହିଲା, କହିଲା ଅଜନା ତୋ ପୁଅକୁ କହିବ ଆସିବ ମୁଁ ପଇସା ଦେବି, ପୁଅ ଗଲା ବେଳକୁ ପୁଅ ସାଙ୍ଗରେ ଆଇନ ବତେଇଲା, କହିଲା ତୁ ତ କରିନୁ ତତେ ପଇସା ଦେବି କ'ଣ, ପୁଅ କହିଲା ତୁ ନାଟିନ୍ ପଇସା ଖାଇଦେଇଛୁ, ଦେଇ ପଇସା ଦେଲେ ଆମେ ନାଟିନ୍ କରିବୁ ନା କେମିତି କ'ଣ, ଦେଲାନି ଆଇନ ବତେଇଲା, ସେସବୁ ପଚାରିଲି ଯେ ନଦେଲା ସେସବୁ କେସ୍ ଦେଲି ଆଉ। ସ୍ୱଚ୍ଛତା ନାଁରେ ମହାଦୁର୍ନୀତି, ମିଳିମିଶି ଖାଇଯାଉଛନ୍ତି ପାଇଖାନା ଟଙ୍କା, ଠିକାଦାର, ଯନ୍ତ୍ରୀ ଓ ପ୍ରତିନିଧିଙ୍କ ମିଲି ଭଗତରେ ହେଉଛି ହରିଲୁଟ, ଆଉ ସର୍ବୋପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗରିବ ହିତାଧିକାରୀ।